ବ୍ଲକ ଅଧ୍ୟକ୍ଷା ସୋହେଲା ବ୍ଲକ ତୁଚିପାଲି ଗ୍ରାମର ଅସହାୟ 65 ବର୍ଷିଆ ଗୁଲାବତୀ ଭୋଇଙ୍କୁ ସୋହେଲା ବ୍ଲକ ନବନିର୍ବାଚିତ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ବବି ପ୍ରଧାନ ସହାୟତାର ହାତ ବଢ଼ାଇ ଲୋକଙ୍କ ଠାରୁ ବେଶ ପ୍ରଶଂସା ସାଉଛନ୍ତି। ଶ୍ରୀମତୀ ପ୍ରଧାନ ଗୁଲାବତୀଙ୍କ ଘରକୁ ପହଞ୍ଚି ଏକ ହ୍ୱିଲ୍ ଚେୟାର ପ୍ରଦାନ କରି ଗୁଲାବତୀଙ୍କୁ ଚଲାବୁଲା କରାଇବାରେ ସହାୟକ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଗୁଲାବତୀ ଗତ ବର୍ଷ ମହୁଲ ଫୁଲ ଗୋଟାଇବାକୁ ଯାଇ ତାଙ୍କ ଗୋଡ଼ରେ ଆଘାତ ପାଇ ଚଲାବୁଲା କରିବାରେ ଅସମର୍ଥ ରହିଛନ୍ତି। ଏନେଇ ଶ୍ରୀମତୀ ପ୍ରଧାନ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶ୍ରୀ ସିଂଙ୍କ ସହାୟତା କ୍ରମେ ବ୍ଲକ ଅଧ୍ୟକ୍ଷାଙ୍କ ଜରିଆରେ ଏହି ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି। ସହାୟତା ପାଇଁ ବର୍ତ୍ତମାନ ଗୁଲାବତୀ ପୁଣି ଚଲାବୁଲା କରିପାରିବାର ଆଶା ନେଇ ଖୁସି ଅନୁଭବ କରିଛନ୍ତି। ଏହି ଅବସରରେ ସାମାଜିକ କର୍ମୀ ରସିଦ ଖାଁ, ତରଣୀ ମେହେର, ଶିଶିର କଠାର, ସୁକ ମେହେର, ସୁଶାନ୍ତ ବାରିକ, ସର୍ବନ ରଣା ପ୍ରମୁଖଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମୀନକେତନ ଦୀପଙ୍କ ରିପୋର୍ଟ, ଏସ୍ ବି ନ୍ୟୁଜ।